Hey guys, welcome back to my channel. Good morning. Aji mu aschi charchikanka mandir ku mo sanga saha apan manaku madhya mandir bulai ki dekhi deuchi. Chalantu maangu darshan kariba. Thank you.
ଆସିଲା ମନ୍ଦିର ବୁଲିବା ପାଇଁ। ମନ୍ଦିର ବୁଲିଲୁ, ବହୁତ ଭଲ ଲାଗିଲା। ବୁକ୍ ଷ୍ଟୋର୍ରୁ ଆମେ ପେନ୍ ଏବଂ ଡକ୍ୟୁମେଣ୍ଟ ଫାଇଲ୍ କିଣିଲୁ। ଏବେ ଆମେ ଯାଉଛୁ କଲେଜ। ଆମ କଲେଜ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇଦେବି ଆଉ। ଏବେ ଟାଇମ 2:30। ଆମେ ଜଳେଶ୍ୱର ମନ୍ଦିର ଆସିଥିଲୁ, ମନ୍ଦିର ବନ୍ଦ ହେଇଯାଇଛି। ଏବେ ଆମେ ଘରକୁ ଯାଉଛୁ। ବ୍ଲଗ୍ କୁ ଏଇଠି ଏଣ୍ଡ କରୁଛି। କେମିତି କଣ ବ୍ଲଗ୍ ଲାଗିଲା ମତେ କମେଣ୍ଟ ସେକ୍ସନ୍ ରେ।